ଫ୍ରେଣ୍ଡ ଷ୍ଟଡି ଅର୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ ଆଜି ହେଉଛି 11 ନଭେମ୍ବର 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କୋଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF ଡାଉନଲୋଡ଼ କରିବା ପାଇଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କୋଶ୍ଚିନ୍ ପଚାରି ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା 11 ନଭେମ୍ବର 2019 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କୋଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ୱାନ୍, ହ୍ୱେର୍ ଇଜ୍ ସାଂସ୍କ୍ରିଟ୍ ଭାରତୀ ବିଶ୍ୱ ସମ୍ମେଳନ ବିଙ୍ଗ୍ ଅର୍ଗାନାଇଜ୍ ଇନ୍ ନଭେମ୍ବର 2019। ନଭେମ୍ବର 2019 ସଂସ୍କୃତ ଭାରତୀ ବିଶ୍ୱ ସମ୍ମେଳନ ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁଠାରେ ଆୟୋଜିତ କରାଯାଉଅଛି? ଦେଖନ୍ତୁ ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି ନ୍ୟୁଦିଲ୍ଲୀ। ନୂଆଦିଲ୍ଲୀଠାରେ 3 ଦିବସୀୟ ଭବ୍ୟ ଆୟୋଜନ ସଂସ୍କୃତ ଭାରତୀ ସମ୍ମେଳନରେ 17 ଦେଶରୁ 1000ରୁ ଅଧିକ ସଂସ୍କୃତ ପ୍ରେମୀ ଭାଗ ନେଇଅଛନ୍ତି। ଏହି ସମ୍ମେଳନ 9 ନଭେମ୍ବର 2019 ଆରମ୍ଭ ହୋଇଛି। ଆମ ଦେଶରେ ଲୋକମାନଙ୍କ ଦ୍ୱାରା ସଂସ୍କୃତର ଉପଯୋଗ କରାଯାଉଥିବା କାରଣରୁ ଏହାର ସମାଜରେ ପ୍ରଚଳନ ଅଛି। ଅଧିକାଂଶ ଭାରତୀୟ ଭାଷାଗୁଡ଼ିକର ସଂସ୍କୃତ ଭାଷା ଦେଖିବାକୁ ମିଳିଥିବା ସଂସ୍କୃତ ଭାଷାରୁ ଅଧିକାଂଶ ଭାରତୀୟ ଭାଷା ସୃଷ୍ଟି ହୋଇଅଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ସମ୍ମେଳନରେ ବା ଏହି ଉତ୍ସବରେ ଉପସ୍ଥିତ ଥିଲେ। କ୍ୱେଶ୍ଚିନ୍ ନମ୍ବର ଟୁ, ହୁଇ ଷ୍ଟେଟ୍ ସାଇନ୍ ଏଗ୍ରିମେଣ୍ଟ ୱିଥ୍ ଟାଟା ଷ୍ଟ୍ରାଇଭ୍ ଆଣ୍ଡ ଟେକ୍ ମହିନ୍ଦ୍ରା ଇନ୍ ନଭେମ୍ବର 2019 ଟୁୱାର୍ଡ ନ୍ୟୁ ଡାଇମେନ୍ସନ୍ ଇନ୍ ସ୍କିଲିଂ ଆଣ୍ଡ ଏମ୍ପ୍ଲୟବିଲିଟି ଅଫ୍ ଦି ୟୁଥ୍। ନଭେମ୍ବର 2019 ଯୁବକମାନଙ୍କ ପାଇଁ କୌଶଳ ଏବଂ ରୋଜଗାରର ନୂଆ ପନ୍ଥା ଯୋଡ଼ିବା ପାଇଁ କେଉଁ ରାଜ୍ୟ ଟାଟା ଷ୍ଟ୍ରାଇଭ୍ ଏବଂ ଟେକ୍ ମହିନ୍ଦ୍ରା ସହିତ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି ଓଡ଼ିଶା। ଓଡ଼ିଶା ରାଜ୍ୟ ସରକାର ଯୁବକମାନଙ୍କର କୌଶଳ ଏବଂ ରୋଜଗାର କ୍ଷେତ୍ରରେ ନୂଆ ପରିସର ଯୋଡ଼ିବା ପାଇଁ ଟାଟା ଷ୍ଟ୍ରାଇଭ୍ ଏବଂ ଟେକ୍ ମହିନ୍ଦ୍ରା ସହିତ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏଇ ଯେଉଁ ବୁଝାମଣାପତ୍ରଟି ହସ୍ତାକ୍ଷର କରାଯାଇଛି, ବୁଝାମଣାପତ୍ରର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଓଡ଼ିଶାରେ ଯେଉଁ 49ଟି ରହିଛି ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁ ITI ଇନଷ୍ଟିଚ୍ୟୁଟ୍ ରହିଛି 49ଟି, ସେଥିରେ ଯେତେ ସବୁ ଛାତ୍ରମାନେ ରହିଛନ୍ତି ତାଙ୍କୁ ସ୍କିଲ୍ ଟ୍ରେନିଂ ପ୍ରଦାନ କରିବା। ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। କ୍ୱେଶ୍ଚିନ୍ ନମ୍ବର ଥ୍ରୀ, ହ୍ୱେର୍ ୱାଜ୍ ଦ 6th ପାର୍ଲାମେଣ୍ଟାରୀ ସମିଟ୍ ଅଫ୍ G20 କଣ୍ଟ୍ରିଜ୍ ହେଲ୍ଡ? G20 ଦେଶମାନଙ୍କ 6ଷ୍ଠ ସଂସଦୀୟ ଶିଖର ସମ୍ମେଳନ ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁଠାରେ ଆୟୋଜିତ କରାଯାଇଥିଲା? ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି ଟୋକିଓ। ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ ଓମ୍ ବିର୍ଲା ଟୋକିଓରେ ଆୟୋଜିତ G20 ଦେଶମାନଙ୍କର 6ଷ୍ଠ ସଂସଦୀୟ ଶିଖର ସମ୍ମେଳନ ପାଇଁ ଭାରତୀୟ ସଂସଦର ପ୍ରତିନିଧି ମଣ୍ଡଳ ରଚନା କଲେ। G20ରେ ସଂସଦରେ ପୀଠାସୀନ ଅଧିକାରୀମାନେ ଶିଖର ସମ୍ମିଳନୀରେ ଭାଗ ନେଲେ। ଶିଖର ସମ୍ମିଳନୀରେ ବ୍ୟାପାର, ପ୍ରୌଦ୍ୟୋଗିକୀ ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ ବା ସତତ ବିକାଶରେ ସମ୍ବନ୍ଧିତ ଅଲଗା ଅଲଗା ସେସନ୍ଗୁଡ଼ିକ କରାଯାଇଥିଲା। 3ଟି ସେସନ୍ ଏଥିରେ ହୋଇଥିଲା। ଏହି ଶିଖର ସମ୍ମିଳନୀରେ ଆୟୋଜନ କରାଯାଇଥିଲା ଯେଉଁ ଏଥିରେ ମୁଖ୍ୟତଃ ଆତଙ୍କବାଦ ବିଷୟରେ ବ୍ୟବସ୍ଥା କରାଯାଇଥିଲା, ମାନେ ଯେଉଁ ଯାହାର ପ୍ରଭାବ ଅର୍ଥବ୍ୟବସ୍ଥା ଉପରେ ପଡ଼ୁଛି ଏବଂ ଅର୍ଥବ୍ୟବସ୍ଥାକୁ ନଷ୍ଟ କରୁଛି ଆତଙ୍କବାଦ, ତାରି ଉପରେ ଆଲୋଚନା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର ଫୋର୍, ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ରେଡିଓଲୋଜି ଅବଜର୍ଭ? ଅନ୍ତରାଷ୍ଟ୍ରୀୟ ରେଡିଓଲୋଜି ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ 4 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି 8 ନଭେମ୍ବର। ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ରେଡିଓଲୋଜି ଇଭେଣ୍ଟର ଆୟୋଜନ ଇଣ୍ଟରନ୍ୟାସନାଲ୍ ସୋସାଇଟି ଅଫ୍ ରେଡିଓଗ୍ରାଫ୍ସ ଆଣ୍ଡ ରେଡିଓଲୋଜିକାଲ୍ ଟେକ୍ନୋଲୋଜିଷ୍ଟ ISRRT ଦ୍ୱାରା କରାଯାଇଥିଲା। ଏହା ପ୍ରତ୍ୟେକ ବର୍ଷ 8 ନଭେମ୍ବରକୁ ପାଳନ କରାଯାଇଥାଏ। ଅନ୍ତରାଷ୍ଟ୍ରୀୟ ରେଡିଓଲୋଜି ଦିବସ 2019ର ବିଷୟବସ୍ତୁ ବା ଥିମ୍ ହେଉଛି ସ୍ପୋର୍ଟ୍ସ ଇମେଜିଂ। ସ୍ପୋର୍ଟ୍ସ ଇମେଜିଂ ଇଜ୍ ଦ ଥିମ୍ ଅଫ୍ ଦି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ରେଡିଓଲୋଜି 2019। 8 ନଭେମ୍ବର 1895 ରୋଏଣ୍ଟ ଜେନ୍ ଏକ୍ସ ରେଡିଏସନ୍ର ଡିସ୍କଭରି କରିଥିଲେ। ସେହି ଦିବସକୁ ଚିହ୍ନିତ କରିବା ପାଇଁ ପ୍ରତ୍ୟେକ ବର୍ଷ 8 ନଭେମ୍ବରକୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ରେଡିଓଲୋଜି ପାଳନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର ଫାଇଭ, ହ୍ୱେର୍ ୱିଲ୍ ବି ଦ 9th ବ୍ରିକ୍ସ ଟ୍ରେଡ୍ ମିନିଷ୍ଟର୍ସ ମିଟ୍ ବି ହେଲ୍ଡ? 9ମ ବ୍ରିକ୍ସ ବ୍ୟାପାର ମନ୍ତ୍ରୀମାନଙ୍କର ବୈଠକ ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁଠାରେ ଆୟୋଜିତ କରାଯିବ? ଦେଖନ୍ତୁ 5ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ ବ୍ରାଜିଲ। ବର୍ତ୍ତମାନ ଭାରତର ବାଣିଜ୍ୟ ଏବଂ ଉଦ୍ୟୋଗ ଏବଂ ରେଳମନ୍ତ୍ରୀ ପୀୟୂଷ ଗୋଏଲ 9ରୁ 14 ନଭେମ୍ବର 2019 ପର୍ଯ୍ୟନ୍ତ ବ୍ରାଜିଲ ଏବଂ ସଂଯୁକ୍ତ ରାଜ୍ୟ ଆମେରିକାର ଗସ୍ତରେ ଯାଇଛନ୍ତି। ତାଙ୍କର ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ବ୍ରାଜିଲର ବ୍ରାସିଲିଆଠାରେ 9 ନଭେମ୍ବର 2019 ଅନୁଷ୍ଠିତ ହୋଇଥିବା 11ତମ ବ୍ରିକ୍ସ ବ୍ୟାପାର ମନ୍ତ୍ରୀମାନଙ୍କ ବୈଠକରେ ଭାଗ ନେଲେ। ପୀୟୂଷ ଗୋଏଲ ଯିଏକି 11ତମ ବ୍ରିକ୍ସ ବ୍ୟାପାର ମନ୍ତ୍ରୀମାନଙ୍କ ବୈଠକରେ ଭାଗ ନେଲେ ବ୍ରାଜିଲର ବ୍ରାସିଲିଆଠାରେ, ସେ ବୈଠକରେ ଇଣ୍ଟ୍ରା ବ୍ରିକ୍ସ ବ୍ୟାପାର ଏବଂ ନିବେଶ ସହଯୋଗ ବଢ଼ାଇବା ପାଇଁ ତାରି ଉପରେ ଧ୍ୟାନ କେନ୍ଦ୍ରିତ କରାଗଲା ଏବଂ ଆଲୋଚନା କରାଗଲା। ପ୍ରଥମତଃ ବ୍ରିକ୍ସ ମାନେ କ'ଣ? ବ୍ରିକ୍ସ ହେଉଛି 5ଟି ଅର୍ଥନୀତି ବା 5ଟି ଦେଶକୁ ନେଇ ଗଠିତ ହୋଇଥିବା ଗୋଟିଏ ସଂଗଠନ। ବ୍ରିକ୍ସର ଫୁଲ୍ ଫର୍ମ ହେଉଛି ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଆଣ୍ଡ ସାଉଥ୍ ଆଫ୍ରିକା। ପ୍ରଥମେ ଥିଲା ବ୍ରିକ୍ BRIC, ତାପରେ 2010ରେ ଏସ୍ ଯୋଡ଼ି ହେଲା, ସାଉଥ୍ ଆଫ୍ରିକା ଯୋଡ଼ି ହେଲା ଏହି ସଂଗଠନରେ। ଏ ଯେଉଁ ବ୍ରିକ୍ସ ସଂଗଠନ ଆପଣଙ୍କର ପ୍ରତିଷ୍ଠା ହୋଇଥିଲା 2006ମସିହାରେ 2006ରେ ଯେତେବେଳେ ପ୍ରତିଷ୍ଠା ହୋଇଥିଲା 2006ରେ ପ୍ରତିଷ୍ଠା ହୋଇଥିଲା ବ୍ରିକ୍ ହୋଇଥିଲା କେବଳ BRIC, ତାପରେ 2010ରେ ଯୋଡ଼ି ହେଲା ସାଉଥ୍ ଆଫ୍ରିକା, ତାପରେ ହେଇଗଲା ବ୍ରିକ୍ସ। କ୍ୱେଶ୍ଚିନ୍ ନମ୍ବର ସିକ୍ସ, ହ୍ୱେନ୍ ଇଜ୍ ଲିଗାଲ୍ ସର୍ଭିସ୍ ଡେ ସେଲିବ୍ରେଟେଡ୍ ଏଭ୍ରି ଇୟର୍ ଇନ୍ ଅଲ୍ ଦ ଷ୍ଟେଟ୍ ଅଥରିଟିଜ୍? ସମସ୍ତ ରାଜ୍ୟର ପ୍ରାଧିକରଣରେ
ପ୍ରତ୍ୟେକ ବର୍ଷ ଆଇନ ସେବା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି 9th November। ସମସ୍ତ ରାଜ୍ୟର ପ୍ରାଧିକରଣରେ 9 ନଭେମ୍ବରକୁ ପ୍ରତ୍ୟେକ ବର୍ଷ ଆଇନ ସେବା ଦିବସ ପାଳନ କରାଯାଇଥାଏ। ଆଇନ ସେବା ଦିବସର ଆରମ୍ଭ ସର୍ବପ୍ରଥମେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା 1995 ଆରମ୍ଭ କରାଯାଇଥିଲା, ଯେଉଁଟାକି ପୁରା ଭାରତବର୍ଷରେ କମଜୋର ଏବଂ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଏବଂ ସହାୟତା ଦେବା ପାଇଁ ଏଇଟା ପ୍ରଥମେ ଆରମ୍ଭ କରାଯାଇଥିଲା 1995 ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା, ସୁପ୍ରିମକୋର୍ଟ ଦ୍ୱାରା। ଏହି ଦିବସର ଉଦ୍ଦେଶ୍ୟ ହେଉଛି ସମାଜରେ ଥିବା କମଜୋର ବର୍ଗ ଏବଂ ଅନ୍ୟାନ୍ୟ ଦଳିତ ବର୍ଗ ଲୋକମାନଙ୍କୁ ନିଃଶୁଳ୍କ, ପ୍ରବୀଣ ଏବଂ ଆଇନ ସେବା ପ୍ରଦାନ କରିବା। କ୍ୱେଶ୍ଚିନ୍ ନମ୍ବର 7। ହ୍ୱିଚ୍ ଷ୍ଟେଟ୍ ହାଜ୍ ଆନାଉନ୍ସଡ୍ ଏ ବ୍ୟାନ୍ ଅନ୍ ଅଟୋ ରିକ୍ସାଜ୍ ରନିଂ ଅନ୍ ଡିଜେଲ ଇନ୍ November 2019। ନିମ୍ନଲିଖିତମାନଙ୍କଠାରୁ କେଉଁ ରାଜ୍ୟ November 2019 ଡିଜେଲରେ ଚାଲୁଥିବା ଅଟୋ ରିକ୍ସା ଉପରେ ପ୍ରତିବନ୍ଧକ ଲଗାଇବାର ଘୋଷଣା କଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି ବିହାର। ବିହାର ରାଜ୍ୟ ସରକାର 6 ନଭେମ୍ବର 2019 ଡିଜେଲରେ ଚାଲୁଥିବା ଅଟୋ ରିକ୍ସା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଘୋଷଣା କଲେ। ଏହି ପ୍ରତିବନ୍ଧକ 31 ଜାନୁଆରୀ 2021 ଲାଗୁ ହେବ। 5 ନଭେମ୍ବର 2019 ପାଟନାରେ ଭାରତର ସିଜିନ୍ର ସବୁଠାରୁ ଖରାପ ବାୟୁ ଗୁଣବତ୍ତା ଦର୍ଜ କରାଯିବାରୁ ବା ରେକର୍ଡ କରାଯିବାରୁ ଏହି ନିଷ୍ପତ୍ତି ବିହାର ସରକାରଙ୍କ ତରଫରୁ ନିଆଗଲା। ଏହା ସହିତ ଅଟୋ ରିକ୍ସା ମାଲିକମାନଙ୍କୁ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା CNG ତା ସହିତ ବ୍ୟାଟେରୀ ଅଟୋ ଚଳାଇବା ପାଇଁ ପ୍ରୋତ୍ସାହିତ କରାଯିବ। ବିହାର ରାଜ୍ୟ ପ୍ରତିଷ୍ଠା ହୋଇଥିଲା 22 ମାର୍ଚ୍ଚ 1912, କିନ୍ତୁ ରାଜ୍ୟର ମାନ୍ୟତା ପାଇଥିଲା 26 ଜାନୁଆରୀ 1950। କିନ୍ତୁ 22 ମାର୍ଚ୍ଚକୁ ତାଙ୍କର ବିହାର ଦିବସ ରୂପରେ ପାଳନ କରାଯାଇଥାଏ। ବିହାରର କ୍ୟାପିଟାଲ ହେଉଛି ପାଟନା ଏବଂ ସବୁଠୁ ବଡ଼ ସହର ମଧ୍ୟ ବିହାରର ପାଟନା ଅଟେ। ବିହାରରେ ବର୍ତ୍ତମାନ ଯେଉଁ ଜିଲ୍ଲା ସଂଖ୍ୟା ଅଛି 38। ବିହାର ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଫଗୁ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସୁଶୀଲ କୁମାର ମୋଦି। କ୍ୱେଶ୍ଚିନ୍ ନମ୍ବର 8। ହ୍ୱିଚ୍ ଷ୍ଟେଟ୍ ଇଜ୍ ସେଟ୍ ଟୁ ଇଣ୍ଟ୍ରୋଡ୍ୟୁସ୍ ଇଂଲିଶ ମିଡ଼ିୟମ୍ ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଫର୍ 1st to 8th standard ଷ୍ଟାର୍ଟିଂ ଫ୍ରମ୍ ଦ ନେକ୍ସଟ ଏକାଡେମିକ୍ ଇୟର୍? ନିମ୍ନଲିଖିତମାନଙ୍କଠାରୁ କେଉଁ ରାଜ୍ୟ ଆଗାମୀ ଶୈକ୍ଷଣିକ ବର୍ଷରେ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲଗୁଡ଼ିକରେ ଇଂରାଜୀ ମାଧ୍ୟମ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଅଛି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଡି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସରକାର ଆଗାମୀ ଶୈକ୍ଷଣିକ ବର୍ଷରେ 1ରୁ 8 କକ୍ଷା ପାଇଁ ସରକାରୀ ସ୍କୁଲରେ ଇଂରାଜୀ ମାଧ୍ୟମ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲରେ ଯେଉଁ ବୁନିଆଦୀ ସୁବିଧାଗୁଡ଼ିକ ରହିଛି, ଆଗରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ତାକୁ ସୁଧାର କରାଯିବ। ତା ସହିତ ପ୍ରଥମ ପର୍ଯ୍ୟାୟରେ 15,000 ସ୍କୁଲରେ ଏହାକୁ ଆରମ୍ଭ କରାଯିବ। ଏହି ପର୍ଯ୍ୟାୟରେ 2020 ସୁଦ୍ଧା ସମସ୍ତ ସ୍କୁଲରେ ଇଂରାଜୀ ମାଧ୍ୟମ ଆରମ୍ଭ କରାଯିବ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ। ଆନ୍ଧ୍ରପ୍ରଦେଶ ରାଜ୍ୟର ମାନ୍ୟତା ପାଇଥିଲା 1 ନଭେମ୍ବର 1956। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ସହର ହେଉଛି ଅମରାବତୀ ଏବଂ ସବୁଠୁ ବଡ଼ ସହର ହେଉଛି ବିଶାଖାପାଟନମ୍। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ 13ଟି ଜିଲ୍ଲା ଅଛି। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଯେ ରାଜ୍ୟପାଳ ଅଛନ୍ତି, ତାଙ୍କ ନାଁ ହେଉଛି ବିଶ୍ୱଭୂଷଣ ହରିଚନ୍ଦନ, ସେ ଓଡ଼ିଶାର ଅଟନ୍ତି। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି YS ଜଗନମୋହନ ରେଡ୍ଡି। କ୍ୱେଶ୍ଚିନ୍ ନମ୍ବର 9। ମାର୍ଗାରେଟ୍ ଆଟାୱାର୍ଡ ବ୍ୟାକ୍ ଦ ବୁକର ପ୍ରାଇଜ୍ 2019, ସି ଇଜ୍ ଫ୍ରମ୍ ହ୍ୱିଚ୍ କଣ୍ଟ୍ରି? 2019 ଯେଉଁ ବୁକର ପ୍ରାଇଜ୍ ଦିଆଗଲା ମାର୍ଗାରେଟ୍ ଆଟାୱାର୍ଡଙ୍କୁ, ସେ କେଉଁ ଦେଶର ଅଟନ୍ତି? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ କାନାଡ଼ା। 2019 ବୁକର ପ୍ରାଇଜ୍ 2 ଜଣଙ୍କୁ ଦିଆଗଲା। ସେମାନେ ହେଉଛନ୍ତି ବର୍ନାଡାଇନ୍ ଏଭାରିଷ୍ଟୋ, ଯିଏ ଲେଖିଛନ୍ତି ପୁସ୍ତକ ଗର୍ଲ ଓମେନ୍ ଆଣ୍ଡ ଅଦର, ଏବଂ ଅନ୍ୟ ଜଣେ ହେଉଛନ୍ତି କାନାଡ଼ାର ନୋଭେଲିଷ୍ଟ ମାର୍ଗାରେଟ୍ ଆଟାୱାର୍ଡ, ସେ ଲେଖିଛନ୍ତି ପୁସ୍ତକ ଦି ଟେଷ୍ଟାମେଣ୍ଟ। କ୍ୱେଶ୍ଚିନ୍ ନମ୍ବର 10। ବଜ୍ରପ୍ରହାର ଇଜ୍ ଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ବିଟ୍ୱିନ୍ ଇଣ୍ଡିଆ ଆଣ୍ଡ ଡ୍ୟାସ୍ କଣ୍ଟ୍ରି? ଭାରତ ଏବଂ କେଉଁ ଦେଶ ମଧ୍ୟରେ ବଜ୍ରପ୍ରହାର ନାମକ ଗୋଟିଏ ସଂଯୁକ୍ତ ସୈନ୍ୟବାସ ସଂଗଠିତ ହୋଇଥାଏ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି USA। କ୍ୱେଶ୍ଚିନ୍ ନମ୍ବର 11। ହୁ ଆମଙ୍ଗ ଦ ଫଲୋଇଂ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଏ ହେଡ୍ କୋଚ୍ ଅଫ୍ ଇଣ୍ଡିଆନ୍ Under-17 ଓମେନ୍ସ ଫୁଟବଲ ଟିମ୍? ଭାରତର ଯେଉଁ 17 ବର୍ଷରୁ କମ୍ ମହିଳା ଫୁଟବଲ ଟିମ୍ ଅଛି, ତାଙ୍କର ମୁଖ୍ୟ କୋଚ୍ ଭାବରେ ନିମ୍ନଲିଖିତମାନଙ୍କଠାରୁ କିଏ ନିଯୁକ୍ତ ହେଲେ? ଦେଖନ୍ତୁ, ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି ଥୋମାସ୍ ଡେନର୍ବି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ AIFF ଥୋମାସ୍ ଡେନର୍ବିଙ୍କର ଭାରତୀୟ ମହିଳା ଫୁଟବଲ ଟିମ୍, ଯେଉଁଟାକି 17 ବର୍ଷରୁ କମ୍ ଫୁଟବଲ ଟିମ୍ର ମୁଖ୍ୟ କୋଚ୍ ହେବା ପାଇଁ ନିଯୁକ୍ତିକୁ ମଞ୍ଜୁରୀ ଦେଲେ। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ, ଅନ୍ତର୍ରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ, ଭାରତୀୟ ଫିଲ୍ମ ମହୋତ୍ସବ କେଉଁଠି ଅନୁଷ୍ଠିତ ହେବ? ସଠିକ୍ ଆନ୍ସର୍ ହେଉଛି ଗୋଆ। 50ତମ ଅନ୍ତର୍ରାଷ୍ଟ୍ରୀୟ ଭାରତୀୟ ଫିଲ୍ମ ମହୋତ୍ସବ ଗୋଆଠାରେ ଅନୁଷ୍ଠିତ ହେବ, 20 ନଭେମ୍ବରରେ ଏଇଟା ଆରମ୍ଭ ହେବ। ଫାଇନାଲି ଆଜି ପାଇଁ କ୍ୱେଶ୍ଚିନ୍ ଫର୍ ୟୁ। ଆଇନଷ୍ଟାଇନ୍ ଇଜ୍ ଫେମସ୍ ଫର୍ ଇନ୍ ଦ ଫିଲ୍ଡ ଅଫ୍ ଡ୍ୟାସ୍, ଆଇନଷ୍ଟାଇନ୍ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଅଟନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡ୍ସ, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲକୁ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଲିଙ୍କ୍ ମିଳିଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ ସମସ୍ତ PDF ଏକାଳ ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଆପଣ ଇନଷ୍ଟଲ୍ କରି ସେଇ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ, ତାପରେ ଆପଣଙ୍କୁ ଆମ ଚ୍ୟାନେଲ ମିଳିଛି, ସେଠି ଆପଣ ଜଏନ୍ କରିପାରିବେ। ଭିଡ଼ିଓ ଦେଖିଥିବା ଥ୍ୟାଙ୍କ ୟୁ ଭେରି ମଚ୍, ହାଭ୍ ଏ ନାଇସ୍ ଟାଇମ୍ ଆଣ୍ଡ ବେଷ୍ଟ ଅଫ୍ ଲକ୍ ଫର୍ ୟୁର ଫ୍ୟୁଚର ଏକ୍ଜାମ୍ସ। ସରି ଫର୍ ବ୍ୟାକ୍ଗ୍ରାଉଣ୍ଡ ନଏଜ୍।